ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ଆଜ୍ଞା ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଆରେ ହେ ଓମ ଶ୍ରୀ ଗୋରଭ୍ୟ, ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ବେଦ ଶିବ ଶିବ ବେଦ ବେଦାଧ୍ୟାୟ ସଦା ଶିବ, ତସ୍ମାତ୍ ନିତ୍ୟ ପ୍ରୟୋକ୍ତେନ ବେଦ ଏବ ସଦା ପଠେତ। ଓମ ହରି ଓମ ଦିଗ୍ବାଜସ୍ତ ବେତ ଦେବାନ୍ ଶରିୟତୋ ଧିୟା ଦିବମ୍ ବୃହଜ୍ୟୋତ୍ତରକାର ସିୟାତସ୍ତ ବେତ ଉତୟଂ ଜାତେ ଯୋ ବିପ୍ରା ବିପ୍ରସିୟା ବ୍ରହେବ ସୋରେ ଶୃଣ୍ଵନ୍ତୋ ବିଶୁବେ ଅମୃତସିୟା ବତରା ଆଜେ ରାମାନି ଦିବ୍ୟାନି। ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ಬ್ರಹ್ಮಾಣೋ ವಶುನೇತ ಯಜ್ಞೈಃ ಋತೇನ।